ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ମୁଁ ଆସି ପହଞ୍ଚି ଯାଇଛି ଦକ୍ଷିଣେଶ୍ୱର ମେଟ୍ରୋ ଷ୍ଟେସନରେ। ମନ୍ଦିରରୁ ଠିକ୍ ପାଖରେ ଆପଣ ଚାଲିକି ମଧ୍ୟ ଆସିପାରିବେ। ଯଦି ଆପଣ ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ ଭିଡ଼ିଓ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ, ଆମର ଲିଙ୍କ୍ ଅଛି, ଆଉ ଯାଇ ଦେଖିନିଅନ୍ତୁ। ହାଉଡ଼ା, ଆପଣଙ୍କର ଦକ୍ଷିଣେଶ୍ୱର ମନ୍ଦିର, ଆପଣ ବେଲୁର ମଠ ସବୁ ଦେଖିପାରିବେ। ତ ଆମର ପାଖାପାଖି ଆମର ମେଟ୍ରୋ ମଧ୍ୟ ଆସିଗଲା ଆଉ ଆମେ ଭିତରେ ମଧ୍ୟ ପଶିଗଲୁ। ତ ପଶିକିରି ପୁଣି ଆମେ ବାହାରିଗଲୁ। ବାହାରିଲା ପରେ ଆପଣଙ୍କର ଦେଖିପାରୁଥିବେ ଏଠୁ ଚିସ୍ ପ୍ଲାନେଟ୍ରୁ ଆମର ପୁଣି 20 ଟଙ୍କା ଦେଇକରି ପହଞ୍ଚିଗଲି ସାଇନ୍ସ ସିଟିରେ। ଯଦି କୁହାଯିବ ତ ମେଟ୍ରୋରେ ଆପଣଙ୍କର 20 ଟଙ୍କା ନେଇଥିଲା ଦକ୍ଷିଣେଶ୍ୱର ଟୁ ଆପଣଙ୍କର ପ୍ଲାନେଟ୍। ତ ସେଠୁ ଆସିଲା ପରେ ମୁଁ ଏଠି ପହଞ୍ଚି ଯାଇଥିଲି। ଯଦି କୁହାଯିବ ତ ତାହେଲେ ଠିକ୍ ତାର ସାମ୍ନା ଭାଗରେ ଆପଣ ବହୁତ ବଡ଼ ବଡ଼ ଓଭରବ୍ରିଜ୍ ପାଇବେ। ଆଉ ଫାଇନାଲି ଯଦି କୁହାଯିବ ତ ପରିବେଶ, ପାଗ ଟିକିଏ ଶୁଖିଲା ଥିଲା, ଆପଣଙ୍କର ବର୍ଷା ଭିଜା ଥିଲା, ତ ସବୁରକମ ମିକ୍ସିଂ ହେଇକି ଥିଲା। ତ ପରିବେଶ ପୁରା ଝୁମିବାର ଥିଲା। ତ ଇଏ ଦେଖୁଛନ୍ତି ଆଟ୍ରାକ୍ସନ୍ ପଏଣ୍ଟ, ଯେଉଁଟାକି 15ଟା ବେଷ୍ଟ ସିନ୍ ରହୁଛି ସ୍କ୍ରିନ୍ ଦେଖିପାରୁଥିବେ। ମେନ୍ ଗେଟ୍ ହେଉଛି ସାଇନ୍ସ ସିଟିର, ତା'ର ରାଇଟ୍ ସାଇଡ଼୍ରେ ମଧ୍ୟ ଅଛି ଆପଣଙ୍କ ଯେଉଁଟାକି ରୋପ୍ ୱେରେ ବସିପାରିବେ। ଏଠି ଦେଖନ୍ତୁ ଏମିତି ବହୁତ ସାରା ଆମେ ଏକ୍ସପ୍ଲୋର୍ କରିବା। ଦେଖିପାରୁଛନ୍ତି କେଉଁଠି ଅଛି? ହଁ, ଫାଇନାଲି ମୁଁ ପହଞ୍ଚି ଯାଇଛି ସାଇନ୍ସ ସିଟିରେ, ଯେଉଁଟାକି କଲିକତାରେ ଆମର ଅବସ୍ଥିତ ଆଉ ସବୁଠାରୁ ବେଷ୍ଟ ଯଦି କୁହାଯିବ ତ ଆମ ଇଣ୍ଡିଆର। ତ ସବୁ ସାମ୍ନାପଟଟା ଏମିତି ଆପଣଙ୍କର ପାର୍କ ରହୁଛି ଆଉ ତା'ର ଗେଟ୍ ସେଠି ରହିଲା। ଦେଖନ୍ତୁ ଷ୍ଟାର୍ଟିଂରେ ଗୋଟେ ମ୍ୟାଜିକ୍, ଯେଉଁଟାକି ଯାଦୁ, ଆପଣଙ୍କ ଟ୍ୟାପ୍ରେ ବିନା ଆୟାରେ ପାଣି ବାହାରୁଛି, ବିନା ଟ୍ୟାପ୍ରେ ନା କ'ଣ? ହଁ, ଏ ହେଉଛି ସାଇନ୍ସ କା ଦୁନିଆ। ଚାଲନ୍ତୁ ଦେଖିବେ ଆହୁରି ଏମିତି କେତେ କ'ଣ ଅଛି। ଇଏ ସାଇନ୍ କା ଜମାନା, ସାଇନ୍ କା ଦୁନିଆ। ତ ଫସି ଆସିଲି 65 ଟଙ୍କା ଟିକେଟ୍, ଆଉ ଟ୍ରେନ୍ରେ ଚାରିଆଡ଼େ ଆପଣଙ୍କୁ ବୁଲେଇବ ଯେଉଁଟାକି ଆପଣଙ୍କ 25 ଟଙ୍କା ରହୁଛି। ତ ପଇସା କିଛି ମ୍ୟାଟର କରୁନି, ବାସ୍ ଆମର ବୁଲିବାର ଅଛି ଆଉ ଆପଣଙ୍କୁ ବଢ଼ିଆ ସେ ଦେଖେଇବାର ଅଛି। ଦେଖିପାରୁଛନ୍ତି ବ୍ଲୁର କେମିତି ଦେଖାଉଛି, ପାଖକୁ ଗଲା ପରେ ସବୁ ଟୁକୁଡ଼ା ଟୁକୁଡ଼ା ହେଇକି ରହୁଛି। ସେ କିଏ କୁହନ୍ତୁ ନା? ହଁ, କମେଣ୍ଟ ବକ୍ସରେ ନିହାତି କହିବେ। ସେପଟେ ଆପଣଙ୍କର ଟ୍ରେନ୍ ରହିଗଲା, ଆମ ଟ୍ରେନ୍ ଏବେ ବୁଲିବା, ଆମର ବୁଲେଟ୍ ଟ୍ରେନ୍, ତ ବସିକି ଏବେ ଯିବା। ଟ୍ରେନ୍ଟିଏ ବଢ଼ିଆ ହେଇଛି ବସିବା ପାଇଁ। ଦେଖାଯାଉ ବୁଲିକି ଆସିବା ଆଉ। ଦେଖାଯିବ ତ ଏତେ ବି ଖାସ ନୁହଁ, ବାସ୍ ଖାଲି ଟାଇମ୍ ୱେଷ୍ଟ ହେବ, କିଛି ବି ନୁହଁ। ଠିକ୍ ଲାଗିଲାନି ଯେ ଆପଣ ଆସୁଛନ୍ତି, ବାସ୍ ଚାଲିବେ ବୁଲିବେ, ବାସ୍ ଫଟୋ ଉଠେଇବେ। ଖାଲି ମୁଁ ଗୋଟେ ଷ୍ଟାଇଲ୍ ପାଇଁ ଉଠେଇଦେଲି ଆଉ। ଦେଖିପାରୁଛନ୍ତି କେମିତି ଧୀରେ ଧୀରେ ଚାଲିଛି, ସେମିତି ଖାସ ନୁହଁ, ପୁଣି ମୋତେ ଆସିକି ସବୁ ଭିଡ଼ିଓ ପୁଣି ଉଠେଇବାକୁ ପଡ଼ିବ। ଟୟ ଟ୍ରେନ୍ ଆମର ବନ୍ଦେ ଭାରତ ବସିଗଲୁ ଆଉ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟା ଦେଖିଲେ ସୁପର ଫାଷ୍ଟ ଏକ୍ସପ୍ରେସ୍, ଆମେ ଏବେ ବସିକିରି ପୁରା ସାଇନ୍ସ ସିଟି ବୁଲିଦେଲୁ ପୁରା। ଏବେ ଦେଖ, ଏବେ ପାଖକୁ ଯାଇକି ପୁରା ଏକ୍ସପ୍ଲୋର୍ କରିବୁ। ଇଏ ହେଉଛି ଆମର, ଦେଖନ୍ତୁ ଆମର APJ ଅବଦୁଲ କାଲାମଙ୍କ ଯେଉଁ ମିସାଇଲ, ବ୍ରହ୍ମାସ୍ତ୍ର, ପୃଥିବୀ ସବୁ ଏଠି ମିଶନ ଯେଉଁଟା ଅଛି, ଶକ୍ତି ଦେଖିପାରୁଛନ୍ତି, DRDO, ଆକାଶ, ନାଗ ସବୁ। ଆରେ ବାହ, ଏଠି ସବୁ ଠେକୁଆ ଛୁଆ, ହଂସ ଛୁଆ ସେପଟେ ସେମିତି ଅଛନ୍ତି ବହୁତ ସାରା। ଦେଖନ୍ତୁ ଭିତରେ ମଧ୍ୟ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି, ଠେକୁଆ ଏଠି ଆପଣଙ୍କ ଟିଫିନ୍, ମିଲ୍ ଫିଲ୍ ସବୁ ରହିଛି। ଆଉ ଏଇଠି ଆପଣଙ୍କର ଯେଉଁ ସାଇନ୍ସ ଦୁନିଆ, ଯେଉଁଟାକି ମେଜୁ ଯାଦୁଘର ଯେଉଁଟା କୁହାଯାଏ, ଆପଣ ଏଇଠି ସବୁ ଦେଖିବାକୁ ପାଇବେ। ଆଉ ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କ ରହିଛି,
ସେ ଭିତରେ ଯିବେ ଫଟୋ ଉଠେଇବେ। ଆମେ ଆସିଥିଲୁ 2017 ମସିହାରେ ଥରେ, ଆଉ ପୁଣି ଏବେ ଆସୁଛି 2023 ମସିହାରେ। आजादी का अमृत महोत्सव। एबे से ही सब छुआ खेल गुड़ा रहिबो, आउ सेमते आमको कौन एगुड़ा लागिबो, बस खाली नॉर्मल वीडियो टिके उठेबा कथा। देखि दियंतु केमिते हॉल टी हेछि। कल्ला बेळ को बहुत टाइम लागिबो, बस खाली बुलवा कथा। ये गोटे से मोटर बुलू हाई स्पीड रे देखा आ बहुत बड़ अच्छे 2-3-5 ऊपर को उठबार अच्छे। एमती आप राउंड तल को पहुंची देखले भी जानी आमर कंप्यूटर मोबाइल नेट सब गोटे जिनस मिल जाए। खाली आप आसवे कैप्चर करेंगे चार उठे सीधा भागीदे नेक्स्ट डेस्टिनेशन को। मुझे बस सीधा तो देखी गुटा आम एत ज्ञान ना बस सब तो मिल जाऊँगी अनलाइन। ये सब नुआ कर आगर गुटा ना बारिपदा को कैसे मछ खाइब कितने सांगसाथी मिले वाओ। एबे खाली तर देखे दौर देखता तो सुनीता विलियम। अरे वाह, खाली स्पेस दुनिया रो खाली ये रही चश्मा लगे कि 3D देखिपारे गोटे स्पेस रु देखिपर टिकेट सब लगे एक्सट्रा सैंस 3D सब देख लगे ऊपर को उठा विशेष किसी ना देखा पुणी मिरर अच्छी आप रास्ता बना जब पाइबे 1-2-3 चल हाथी ये देखो मुझे जल्दी जाऊँगी टुंग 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 देखी देखो सौ चलो गाड़ी कड़े जावा कड़े जाटा ना यहाँ चलो गाड़ी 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 जुआडे देखिए खाली मन को ही देखा जाए चल कहाँ गया कड़ूटा इधर है ना मैं 30 सेकंड में मैं करूँगा इधर चला मैं इधर चला कहाँ गया इधर चला देख तो खाली पार्क खाली गच्छ ही गच्छ खाली एमती रही फूल बगीचा सब एम फूल तो कहन बस एक्चुअली बुलवापी जो आड़े देखिए खाली आपकी पत्र गच्छ कटा जा बस छुआ मान बेस्ट जगह जो कह पत्र आकाश अच्छी आमर कौन कौन देटा को हाँ जापर थे बुढ़ियाणी जाल तो ये देखो आजादी का महोत्सव तो ये केत बड़ा घंटाटे रही पूरा मस्त लगुच देखापी तो एपटे सेमती चलो सेपटे देखा बहुत किसी अच्छे आउ अल्प बेसि टी खाली मुंडा पहुँचे दिंतु आदि मो चेल भल लगुच निश्चित भाव सब्सक्राइब कर दिंतु म्यूजिक आम दुष्ट बाड़क ये सब आम द्वारा हम ही ना बस सेठ पलैबा आ गए जगह को फाइनाली अभी आम डायनासोर भितर एवं पशिया देखा भितर सब कौन रोच अंदर किसी भी ना जी कह तो देखा भितर किसी भी ना बस जीव मेल रही भितर पशिजे हजम कर पार नहीं पुणी बाहर को बाहरी आसवे
ଏବେ ଦେଖିବା ଯଦି ଆମର ରୋପୱେ ଥିବ ବସିବା ତାପରେ ବାହାରକୁ ବାହାରିବା। ଆରେ ମୋତେ ଟିକେ ଧରା ଦିଅ ଭାଇ, ପଳେଇ ଗଲେ ସବୁ ଗୁଡ଼ା ଧରା ଦେଲେନି ଜମାରୁ। କେତେ ମାଛ କେତେ ରଖିଛନ୍ତି ବାପରି। ଦେଖିଲେ ନା ଯେଉଁ ମିଲ୍ଟା ଆପଣ ଖାଇଲି ମୁଁ, ସିଏ ହେଉଛି 90 ଟଙ୍କା। ଆପଣ ଏକ୍ସଟ୍ରା ଯଦି ଚାଉଳ ଭାତ ଟିକେ ମାଗିବେ ନା, ଆପଣ 45 ଟଙ୍କା ଦେବାକୁ ପଡ଼ିବ। ତରକାରୀ ଟିକେ ଦେଲେ ବାସ୍, ଆଉ କିଛି ନାହିଁ ଡାଲି ଯେତିକି। ଭାଇ ମୁଁ ତାପରେ କହିଲି ମୋତେ ଗୋଟେ ଚାପାତି ହେଲେ ଦିଅ, କହିଲା ହଉ ଟାଇମ୍ ଲାଗିବ। ପୁଣି ତାପରେ ଆଉଥରେ ମାଗିଲା ବେଳକୁ କହିଲା ହେଇପାରିବନି। କ'ଣ କରିବା, ଦେଖିଲା ବେଳକୁ ଖାନା ଖାଯା ନା, ଦେଖିଲା ବେଳକୁ ରେଟ୍ ବହୁତ। ଯାହା ବି ହଉ ମୁଠାଏ ଖାଇଛି ଭଲସେ, ସକାଳେ ତ ବିସ୍କୁଟ ଖାଇଥିଲୁ। ତ ଏବେ ଯିବା ଆଲିପୁର। ତ ଆପଣଙ୍କ ଯେଉଁ ସ୍ପେଶାଲ ଭିଡ଼ିଓ ଥିଲା ଆମର ସାଇନ୍ସ ସିଟିର, କେମିତି ଲାଗିଲା? ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ କହିବେ। ଟାଇମ୍ ଯଦି କୁହାଯିବ 2ଟା, ବ୍ୟାଟେରୀ ମାତ୍ର 15%ରେ ଉଠାଇଥିଲି, ବର୍ତ୍ତମାନ ହେଇଛି 13%। ଖାଇଲା ବେଳେ ମୁଁ ଚାର୍ଜ ବସାଇଥିଲି, ମୋର ଟିକେ ସ୍ଲୋ ହୁଏ। ଆଉ ଯାହା ବି ହଉ ଦେଖାଯାଉ ନେକ୍ସଟ ଯିବା ଡେଷ୍ଟିନେସନ ପହଞ୍ଚି ପାରୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଇଏ ହେଉଛି ଏବେ ଫଟୋ ସେକ୍ସନ୍। ତ ଯଦି କୁହାଯିବ ତ ଏଠି ଆପଣ ବେଶୀ ଟାଇମ୍ ନେବେନି। ତ ମୋଟାମୋଟି ଭାବରେ ମୁଁ 4ଟା କମ୍ପ୍ଲିଟ୍ କରିସାରିଲିଣି 2ଟା ସୁଦ୍ଧା। ହଁ, ଆପଣ ଜମା ବି ଭୁଲ କରିବେ ନାହିଁ। ଫାର୍ଷ୍ଟ ଆପଣ ଆଲିପୁର ଯିବେ, ତାପରେ ଆସିକରି ସାଇନ୍ସ ସିଟିରେ ଦେଖିବେ କି ପାଇଁ ନା। ରୁଟ୍ର ଯଦି କୁହାଯିବ ଓଲଟା ପଲଟା ଥିଲା, ତ ମୋର ଟିକେ ଡେଷ୍ଟିନେସନ୍ ଅଲଗା ଥିଲା, ସେଥିପାଇଁ ମୁଁ ଚେଞ୍ଜ କରିଥିଲି। ଯାହା ବି ହଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଦୟାକରି ପ୍ଲିଜ୍ ଅନୁରୋଧ ରିକ୍ୱେଷ୍ଟ ଯଦି କୁହାଯିବ ତ ଟିକିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସହିତ ବେଲ୍ ଆଇକନ୍ ଦବା ସହିତ ସେୟାର୍ ମଧ୍ୟ କରନ୍ତୁ। ରହୁଛୁ, ନମସ୍କାର।